ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ରାସ୍ତା କଡ଼ରେ ପଡ଼ିଛି କଳା ପଲିଥିନ୍ କଳା ପଲିଥିନ୍ ଭିତରୁ ବାହାରୁଛି ପଚା ଦୁର୍ଗନ୍ଧ ଲୋକେ ଡକାଇଲେ ପୋଲିସ ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିଛନ୍ଦାଘାଟ ରାସ୍ତାଘାଟରେ ଭୈରବପୁର ଛକ ନିକଟସ୍ଥ ରାସ୍ତା କଡ଼ରେ ପଡ଼ିଥିଲା ପଲିଥିନ୍ ଭିତରେ ଏକ ମୃତଦେହ ଏଥିରୁ ବାହାରୁଥିଲା ପଚା ଦୁର୍ଗନ୍ଧ ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଜମିଥିଲା ଲୋକଙ୍କର ଭିଡ଼ ପଲିଥିନ୍ ଭିତରେ ଶିଶୁର ମୃତଦେହ ଥିବା ସନ୍ଦେହ କରାଯାଇଥିଲା କେହି ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଥିଲା ଏନେଇ ଖବର ପାଇ ପହଞ୍ଚିଥିଲା ପୌରପାଳିକା ସହ ବାସୁଦେବପୁର ଥାନାରେ

ସକି ଖୋଲିସିଲା ପରେ ଜଣାପଡ଼ିଥିଲା ଏଥିରେ କୁକୁରର ମୃତଦେହ ରହିଛି ନିଶ୍ଚିତ ଭାବରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥିଲା ଏଇ ପଲିଥିନି ଭିତରେ କ'ଣ ରହିଛି ଦେଖିବାକୁ ପଚା ଦୁର୍ଗନ୍ଧ ଭିତରେ ମଧ୍ୟ ଲୋକ ଦେଖିବାକୁ ଇଚ୍ଛା କରିଥିଲେ ଯେ କ'ଣ ଆ ଭିତରେ ଥିଲା ନିଶ୍ଚିତ ଭାବରେ କଳା ପଲିଥିନି ଭିତରେ ହିଁ କୁକୁରର ମୃତଦେହ ବାହାରିଥିଲା